ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଛୋଟ ଗଛରେ କେତେ ଫଳ ହେଇଛି, କେତେ ବଡ଼ ବଡ଼ ଫଳ ହେଇଛି, କେତେ ଭଲ ଫଳ ହେଇଛି, ଏ ମାତ୍ର 3 ବର୍ଷରେ ହେଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ କେତେ ବହୁତ ଭଲ ଲାଗୁଛି। ଆମର ଗୁଆ ପାଚିବା ଆରମ୍ଭ ହେଲାଣି, ହାର୍ଭେଷ୍ଟିଂ ବହୁତ ଜଲ୍ଦି ହେବ। ଆପଣମାନେ ଚାହିଁଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ କେତେ ବହୁତ ଭଲ ଗୁଆ ହେଇଛି, ସାଇଜ୍ରେ କେତେ ବହୁତ ବଡ଼ ଅଛି। ଦେଖନ୍ତୁ ଏଇଟା କେତେ ଛୋଟ ଗଛରେ ଫଳିଛି ଆଉ କେତେ ବଡ଼ ବଡ଼ ଗୁଆ ହେଇଛି। ଏବେ ଆମ ହାର୍ଭେଷ୍ଟିଂ ଷ୍ଟାର୍ଟ ହେଇଗଲାଣି, ଆପଣ ଚାହିଁଲେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ମାର୍କେଟ ଠାରୁ ବହୁତ କମ୍ ରେଟ୍ରେ ଏହାର ମଞ୍ଜି ଉପଲବ୍ଧ ଆମେ କରିପାରିବୁ। ଆଉ ଚାହିଁଲେ ବି ଆପଣ ଚାରା ବି ନେଇପାରିବେ। ଦେଖନ୍ତୁ କେତେ କେତେ ବଡ଼ ସାଇଜ୍ ହେଇଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଡ଼ ବଡ଼ ଗୁଆ ହେଇଛି, କେତେ ସୁନ୍ଦର ଲାଗୁଛି ଗଛ। ଦେଖନ୍ତୁ କେତେ ଛୋଟ ଗଛରେ କେତେ ଫଳ ହେଇଛି ଦର୍ଶକ ବନ୍ଧୁ।